ଘରେ ଦିକ୍ଷା ପ୍ରଚାର କରୁଛି ଘରେ ଘରେ ଦୀକ୍ଷା ପ୍ରଚାର କରୁଛି ଘରେ ଘରେ ଦିକ୍ଷା ପ୍ରଚାର କରୁଛି ଘରେ ଘରେ ଦୀକ୍ଷା ପ୍ରଚାର କରୁଛି ପାରୁଛ ସେଇ ଘେନା କେ ପାରୁଛ ସେଇ ଜ୍ଞାନ ପାରୁଛ ସେଇ ଘେନା କେ ପାରୁଛ ସେଇ ଜ୍ଞାନ जय पारुतो सही जो ना जो 10 ना दियो देवरा बनाई बिगाड़ दे गया दे जाट में कहां चलो
Thank